ଯଦି ଏମିତି ଆକ୍ସିଡେଣ୍ଟ ହେଇକି ଲୋକ ପଢ଼ୁଛନ୍ତି, ସ୍ୱତଃପୃତ ଲୋକ ଦେଖୁଛନ୍ତି, କେହି ସାହାଯ୍ୟ କରିବା ମନୋବୃତ୍ତି କାହାର ରହୁନାହିଁ। ଆଜି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ ହୋଇଥିଲେ, ଆମେ ସମସ୍ତେ ଆସୁଥିଲୁ ଯେ ଲୋକ ସେଠି ରୁଣ୍ଡ ହେଉଥିଲେ, କିନ୍ତୁ ସେ ଲୋକଙ୍କୁ କେହି କିଛି ଦାୟିତ୍ୱ ନେଉନଥିଲେ ବା ଆଣିବାକୁ ବ୍ୟବସ୍ଥା ବି କରୁନଥିଲେ। ତେଣୁ ଜିଲ୍ଲା ପରିଷଦ ଚେୟାରମ୍ୟାନ ଦେଖିକି ସାଙ୍ଗେ ସାଙ୍ଗେ ଗାଡ଼ି ରଖିଲେ ଏବଂ ଆମର ସମସ୍ତ ଜିଲ୍ଲା ପରିଷଦ ଯାଇ ଉଠି ତାଙ୍କୁ ଉଠେଇକି ଆଣି ଗାଡ଼ି କରି ତାଙ୍କୁ ଏଠିକି ଧରିକି ମେଡିକାଲକୁ ଆସିଲେ। ଏବଂ ଇଏ ଗୋଟେ ନିହାତି ଜାଣିବା ଦରକାର ଯେ ଯେକୌଣସି ବ୍ୟକ୍ତି ଯେକୌଣସି ଯେଉଁ ଜାଗାରେ ପଡ଼ିଥାଉ ଏଇ ଆକ୍ସିଡେଣ୍ଟ ଅବସ୍ଥାରେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ନିହାତି ପକ୍ଷେ ଦରକାର, କାରଣ ସେଠି ତା ନିଜ ଲୋକ କେହି ନଥାନ୍ତି। ତେଣୁ ଆମେ ଯିଏ ଯେତେବେଳେ ଦେଖୁଛି ତାକୁ ସାହାଯ୍ୟ ହାତ ନିହାତି ବଢ଼େଇବା ଦରକାର। ଜିଲ୍ଲା ପରିଷଦ ସଭ୍ୟ ବସନ୍ତ ପ୍ରଧାନଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ଆଜି ଦ୍ୱାଦଶ ଥିଲା। ଆମେ ମଧ୍ୟଖଣ୍ଡରୁ ଯୋଗଦାନ କରି ଫେରିବା ସମୟରେ ଖଳିସାହିଠାରେ ଦୁର୍ଘଟଣା ହେଇଥିଲା। ସେଥିରେ ବନମାଳୀପୁରର ଶଶିଧର ତ୍ରିପାଠୀ ଜଣେ ଏକ୍ସ VLW ସେ ଦୁର୍ଘଟଣାଗ୍ରସ୍ତ ହେଇଟି ପଡ଼ିଥିଲେ, ବହୁତ ଲୋକ ଜମା ହେଇଥିଲେ। ଆମେ ତାଙ୍କୁ ତୁରନ୍ତ ଫାୟାର ଷ୍ଟେସନ ଗାଡ଼ିରେ ଖଣ୍ଡପଡ଼ା ଡାକ୍ତରଖାନା ଠିକ ଆଣିଲୁ। ଏଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପରେ CDO କହି ତାଙ୍କୁ DHS ଆମ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇଛୁ ଏବଂ ଆମେ ମଧ୍ୟ ଯାଉଛୁ। ଆଶା କରୁଛୁ ଶୀଘ୍ର ସେ ସୁସ୍ଥ ହେବେ।